ସମସ୍ତଙ୍କୁ ମୋ ନମସ୍କାର। ମୁଁ ରୋହିତ, ଆପଣଙ୍କ ଶୁଭଚିନ୍ତକ। ଆଜି ଏକ ଛୋଟିଆ କଥାଟି ନେଇ ଆସିଥିଲି। ମୁଁ ଆଶା କରୁଛି ମୋ ଭାଇମାନେ କଥାଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ କି ଦେଖିବେ, କଥାଟି ଠିକ୍ ଭୁଲ ବିଚାର କରି ମୋତେ ରେଜଲ୍ଟ ଦେବେ। ଭାଇମାନେ, ଆଜିର ଦୁନିଆରେ ଘଟୁଥିବା ଘଟଣାକୁ ନେଇ ମୁଁ ପଦୁଟିଏ ଖାଲି ଯାଉଛି ଭଗବାନଙ୍କ ପାଖକୁ। ଆପଣ ଜାଣିଥିବେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କର ବସ୍ତ୍ର କାହିଁକି ଚୋରି କରିଥିଲେ? ତାର ଅର୍ଥ କ'ଣ ଥିଲା? ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କ ବସ୍ତ୍ର ଏଥିପାଇଁ ଚୋରି କରିଥିଲେ ଯେ ଆଗାମୀ ପିଢ଼ିରେ ନାରୀମାନେ ଉଲଗ୍ନ ହୋଇ ସ୍ନାନ ନ କରନ୍ତୁ ବୋଲି। କିନ୍ତୁ ଆଜିର ସମାଜ କ'ଣ ଶିକ୍ଷା ଗ୍ରହଣ କରିଛି କହିବି, ଦେହକୁ ନେବେନି, ଖରାପ ଭାବିବେ ନାହିଁ, କାହିଁକି ନା ସତ କଥାଟି ହେଉଛି ଅପ୍ରିୟ। ଟିଅଲ ମୂଳେ ଉଲଗ୍ନ ସ୍ନାନ, ପୋଖରୀ କୂଳରେ ଉଲଗ୍ନ ସ୍ନାନ, ନଈ କୂଳରେ ଉଲଗ୍ନ ସ୍ନାନ, ସମୁଦ୍ର କୂଳରେ ଉଲଗ୍ନ ସ୍ନାନ। ତାପରେ ଆମ ସମାଜର ମନ ବୁଝିଲା ନାହିଁ, ଡାଇରେକ୍ଟ ଯାଇକି ଷ୍ଟେଜ ଉପରେ ସମ୍ପୂର୍ଣ୍ଣ ଉଲଗ୍ନ ହେଇଗଲେ। ଏଇ ଶିକ୍ଷା ଗ୍ରହଣ କରୁଛନ୍ତି ଭଗବାନଙ୍କ ଠାରୁ, ଏଇ ସଭ୍ୟତା ପାଇଛନ୍ତି ସେ ଭଗବାନଙ୍କ ଠାରୁ। ଭାଇ, ଠିକ କହିଲି ନା? କଥାଟି ବିଚାର କରି ମୋତେ ଟିକେ କମେଣ୍ଟ ଦେଇଦେବେ ତ। ରହିଲି, ଜୟ ଶ୍ରୀକୃଷ୍ଣ।